ଇନ୍ଦ୍ରଜାଲ। ନିଶବ୍ଦ ରାତିର ଶାନ୍ତ ପଣତ କାନିରେ ମଥା ରଖି ଯେବେ ଚୁପଚାପ ଆଖି ମୁଦି ଶୋଇବାର ଅଭିନୟ କରେ, ସେତେବେଳେ ପୃଥିବୀର ଆରପାରେ ଜଣେ କେହି ଜାଣଇ କୁହୁକ ଠିକଣା ଅଜଣା ତାର, ଚିତ୍ରକାର, ବୁଣାକାର ଅବା ସେ ଗୀତିକାର। ମୋ ମନରେ ଆଙ୍କି ଦିଏ ଅସରନ୍ତି କଳ୍ପନାର ମନଲୋଭା ଚିତ୍ର। ପାହାଡ଼, ଝରଣା, ବଗିଚା, ସହରର ତାରକା, ଉଚ୍ଚ ଅଟ୍ଟାଳିକା, ଗ୍ରାମ ପ୍ରାନ୍ତେ, ନଦୀ ଧାରେ ସରୁ ଚଲାପଥ, ବନେ ବନେ ପଳାଶର ନିଆଁ, ଝାଉଁବଣ, ଆମ୍ବତୋଟା, କଲେଜର କ୍ଲାସରୁମ୍, ଖଟି, ପାଠାଗାର, ସମୁଦ୍ରକୂଳ, ପୁଣି କେବେ ନିରୋଳା ହାତୀ ଗୁମ୍ଫା। ତା କୁହୁକ ତୁଳିରେ ସେ ଚିତ୍ରର ଋତୁ ସବୁ ଜୀବନ୍ତ ହୋଇ ଉଠେ। ବୁଣିଦିଏ ମୋ ଆଖିରେ ମୁଠା ମୁଠା ସୁନେଲି ସ୍ୱପ୍ନ। ମୋ ଅଙ୍ଗକୁ ଛୁଇଁଯାଏ ହେମନ୍ତର ଶୀତଳ ସମୀର, ଭସା ମେଘ ପରି ପୌଷର କୁହୁଡ଼ି ଧୂସର। ଅଳକରୁ ମୋର ଝରିଯାଏ ଶିକର କଣିକା ଶୀତ ସକାଳର। ବସନ୍ତର ସୁଗନ୍ଧିତ ମାୟାଜାଲେ ବହି ଆସେ କୋଇଲିର ସ୍ୱର। ଆଷାଢ଼ର ଅସରା ବର୍ଷାରେ ଜୁଡ଼ୁବୁଡ଼ୁ ଭିଜା କାନି ମୋର, ପୁଣି କେବେ ଶରଦରେ ଲହଡ଼ି ଭାଙ୍ଗେ କାଶତଣ୍ଡି ଫୁଲ, ଅବା ରଙ୍ଗୀନ ଗାଲିଚା ପାରେ ପତ୍ର ଝଡ଼ା ଅଳସୁଆ ଦୋପହର। ମୋ ଲାଗି ସେ ଗାଇଯାଏ ଗୀତ ଗୁଣୁଗୁଣୁ ସ୍ୱରେ। ଭଅଁର କି ସତେ ଭରିଯାଏ ଏଣୁ ତେଣୁ କଥା ମୋ କାନରେ। ନିଶବ୍ଦ ରାତିରେ ଚୁପଚାପ ଋତୁ ସବୁ ଆସେ ଆଉ ଯାଏ। ମୋ ହୃଦୟ ଭରି କେତେ ମିଠା ପ୍ରେମ। ପୃଥିବୀର ଆରପାରେ ଅଜଣା କେଜଣେ ବାଜିକର ଜାଣଇ କୁହୁକ ଠାଏ ଠାଏ ଆଙ୍କି ଦିଏ ମୋର ସାଥେ ତାର ହସ୍ତାକ୍ଷର।